ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଭିଡ଼ିଓଟି ଆମର ଆରମ୍ଭ କରିବା। ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇଁ କାହିଁକି ସକାଳୁ ସକାଳୁ ମନ ହେଲା, ସେଥିପାଇଁ ମୋ ସାନ ଭାଇ କି କହିଲି, ଚାଲ ଯିବା ଟିକେ ଆଜି। ଯେହେତୁ ପବିତ୍ର କାର୍ତ୍ତିକ ମାସର ଆରମ୍ଭ ପ୍ରଥମ ଦିନ ଥାଏ, ସେଥିପାଇଁ ଆମେ ଦୁଇ ଭାଇ ମିଶି ବାହାରି ପଡ଼ିଲୁ ଜଗାର ଦର୍ଶନ ପାଇଁ। ସମୟ ପାଏ ସକାଳ 9ଟା ହୋଇଯାଏ। ଯିବା ବାଟରେ ଆମକୁ ଭୋକ ଲାଗିଲା। ଯେହେତୁ ଆମେ ଘରେ କିଛି ନ ଖାଇକି ଯାଇଥିଲୁ, ସେଥିପାଇଁ ଭୋକ ଲାଗିଲା। ଆମେ ଗୋଟେ ଜଳଖିଆ ଦୋକାନରେ ଅଟକି ଜଳଖିଆ ଖାଇକିରି ପୁଣି ଚାଲିଲୁ ପୁରୀ ଅଭିମୁଖେ। ବାଟରେ ଯାଉ ଯାଉ ବାବା ବାଲିଗୋପାଳେଶ୍ୱରଙ୍କର ମନ୍ଦିର ପଡ଼ିଲା। ସେଠି ଟିକେ ବାବାଙ୍କର ଦର୍ଶନ କରି ପୁଣି ବାହାରି ପଡ଼ିଲୁ ଆମର ଶ୍ରୀମନ୍ଦିର ଅଭିମୁଖେ। ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ବଡ଼ଦାଣ୍ଡରେ। ଦେଖନ୍ତୁ, ବଡ଼ଦାଣ୍ଡରେ କେତେ ଲୋକଙ୍କର ଭିଡ଼। ଯେହେତୁ କାର୍ତ୍ତିକ ମାସ ଚାଲିଥିବାରୁ, ତାର ପ୍ରଥମ ଦିନ ହୋଇଥିବାରୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗିଛି। ଆମେ ଶ୍ରୀମନ୍ଦିର ସମ୍ମୁଖରେ ପହଞ୍ଚି ଶ୍ରୀମନ୍ଦିର ଦର୍ଶନ କରି ଭିତରକୁ ଆଉ ନ ଯାଇ, ଯେହେତୁ ପ୍ରଭୁଙ୍କର ପହଡ଼ ପଡ଼ିଥିଲା, ସେଥିପାଇଁ ଆଉ ମନ୍ଦିର ଭିତରକୁ ନ ଯାଇ ଆମେ ଚାଲି ଯାଇଥିଲୁ ନୀଳାଦ୍ରି ସି ବିଚ୍। ସେଠାରେ ଫଟୋ ଫଟୋ ଉଠାଇ ସାରିବା ପରେ କିଛି ସମୟ ବିତେଇକିରି ପୁଣି ଫେରି ଆସିଥିଲୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ପାଖକୁ। ମନ୍ଦିର ପାଖରେ ପହଞ୍ଚି ଆମେ ଚାଲି ଯାଇଥିଲୁ ପ୍ରଭୁଙ୍କର ଦର୍ଶନ କରିବାକୁ। ପହଡ଼ ଯେହେତୁ ଖୋଲି ଯାଇଥିଲା, ମହାବାହୁ ଜଗନ୍ନାଥଙ୍କର ଦର୍ଶନ କରିସାରିବା ପରେ ମନ୍ଦିର ଭିତରେ ଆହୁରି ଟିକେ ମଧ୍ୟ ବୁଲାବୁଲି କଲୁ। ତାପରେ ପ୍ରଭୁଙ୍କର ମହାପ୍ରସାଦ ବାହାରି ସାରିଥିଲା ସେତେବେଳକୁ। ଆମେ ଦୁଇ ଭାଇ ମିଶି ମହାପ୍ରସାଦ ସେବନ କଲୁ। ମନ୍ଦିରରୁ ବାହାରୁ ବାହାରୁ ସନ୍ଧ୍ୟା 6ଟା ସମୟ ହୋଇଯାଇଥାଏ। ସେଦିନ ପୁରୀରୁ ଫେରିଲା ବେଳେ ମୋ ଖୁସିରେ ବୋଧେ କାହାର ନଜର ଲାଗି ଯାଇଥିଲା। ରାତି ପ୍ରାୟ 10ଟା ପାଖାପାଖି ହୋଇଯାଇଥାଏ। ମାଉସୀ ପୁଅକୁ ତାକୁ ତା ଘରେ ଛାଡ଼ିକିରି ଫେରିଲା ବେଳେ ମୋର ଆକ୍ସିଡେଣ୍ଟ ହେଇଗଲା। ଏ ଆକ୍ସିଡେଣ୍ଟରେ ମୋର ମୋବାଇଲଟି ଭାଙ୍ଗି ଯାଇଛି, ଗାଡ଼ି ବି ଡ୍ୟାମେଜ୍, ମୋର ବି ଦେହ ହାତ ପୁରା ଖଣ୍ଡିଆ ଖାବରା। ଏଇଠି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ହେଲମେଟ୍ ପିନ୍ଧିକିରି ବାଇକ୍ କିମ୍ବା ସ୍କୁଟି ଚଲାନ୍ତୁ। ମୁଁ ହେଲମେଟ୍ ପିନ୍ଧିଥିବାରୁ ସେଦିନ ରାତିରେ ବୋଧେ ବଞ୍ଚି ଯାଇଛି। କାହିଁକି ନା ଦୁର୍ଘଟଣା କେତେବେଳେ ବି ଆସିପାରେ। ଦୁର୍ଘଟଣା କେବେ କାହାକୁ କହିକିରି ଆସିନଥାଏ, ସେ କେତେବେଳେ ବି ଆସିପାରେ। ଏଣୁ ଆମେ ସତର୍କ ରହିବା ନିହାତି ଆବଶ୍ୟକ। ଦୟାକରି ଗାଡ଼ି ଚଳାଇବା ସମୟରେ ହେଲମେଟ୍ ବ୍ୟବହାର କରନ୍ତୁ। ଯଦିଓ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ।